Nita Nikita ଫରଏଭର 87 ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ସ୍ୱାଗତ କରୁଛି। ଦେଖୁଛନ୍ତି, କାଙ୍କଡ଼ ମାଙ୍କଡ଼ ଖାଇ କାଙ୍କଡ଼ କଷି, ବାଙ୍କ ବାବୁଙ୍କ ବାଡ଼ିରେ ପଶି, ତାଙ୍କ କୁକୁର ଆସିଲା ଧାଇଁ, ହନୁ ମାଙ୍କଡ଼ ଗଲା ପଳାଇ। ଆଉ ସାଙ୍ଗମାନେ, କାଙ୍କଡ଼ ଭଜା ହେଇଛି। କାଙ୍କଡ଼କୁ ଗୋଲ ଗୋଲ କରି କାଟି, ଦେଖନ୍ତୁ, ତାୱାରେ ବସେଇ ଏଥିରେ ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ ଟିକେ ଆଡ଼୍ କରିଛି, ଦେଇ ଭଜା କରୁଛି। ଆଉ ଇଏ ଦେଖନ୍ତୁ, କାଙ୍କଡ଼ ଭଜା ହେଇଗଲା ରେଡ଼ି। ସାଙ୍ଗମାନେ, ଦେଖିପାରୁଛନ୍ତି, ଏ ହେଉଛି କଟ। ଆପଣଙ୍କ ଆଡ଼େ କ'ଣ କହନ୍ତି, ସେଇଟା କମେଣ୍ଟ ସେକ୍ସନରେ ଜଣାଇବେ ପ୍ଲିଜ୍। ଆଜି କଟକୁ ଭାଜିବି। ସେଥିରେ ଲୁଣ ଟିକେ ଦେଲି, ହଳଦୀ ଗୁଣ୍ଡ ଟିକେ, ଚୁନା, ଚାଉଳ ଚୁନା ତ ସବୁବେଳେ ଆଭେଲେବୁଲ୍ ରଖିବାକୁ ପଡ଼ୁଛି, କାରଣ ଏଇ ପ୍ରକାର ଭାଜିଲେ ଯାଇ ଆମ ପିଲାମାନେ ଖାଉଛନ୍ତି, ନହେଲେ ସେମିତି ଭାଜିଦେଲେ ଖାଉନାହାନ୍ତି। ତାପରେ ଲଙ୍କା ଗୁଣ୍ଡ ଟିକେ ଆଡ଼୍ କଲି। ତାକୁ ଭଲ ଭାବରେ ଗୋଳେଇ ତାପରେ ଗୋଲ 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 ଚକା ଚକା କରି ଭାଜି ଭଜା କରିବି। ଦେଖନ୍ତୁ, କଡ଼କୁ ତାୱାରେ ଗୋଲ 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 କରି ଭଜା ବସେଇବି। ଆଜି କାଙ୍କଡ଼ ଭଜାକୁ କଟ ଭଜା ହେଉଛି। ଆଉ କ'ଣ କରିବା? ପଖାଳ ଭାତ, ପାଗ ଟିକେ ଗରମ ଅଛି ତ, ସେଇଥିପାଇଁ ଟିକେ ପଖାଳ ଭାତକୁ କଡ଼ ଭଜା, କାଙ୍କଡ଼ ଭଜା, ବଡ଼ି ଭଜା ହେଇଛି। ଆଉ ଆଜି ଯାହା ଘରେ କଲି, ସେଇଟା ଆପଣମାନଙ୍କ ସହିତ ସେୟାର କଲି। ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।